ଟ୍ରେଣ୍ଡ ବଦଳି ଗଲାଣି। ଏବେ ଯଦି ପିଲାମାନେ ନ ଶୋଇ ଅଝଟ କରୁଛନ୍ତି, ମାଆ ମାନେ ତାଙ୍କୁ ଡରଉଛନ୍ତି, ଶୋଇ ଯାରେ ଧନ ନହେଲେ ରାନୀ ପଣ୍ଡା ଆସିବ ତ ଗାଲକୁ କାମୁଡ଼ି ଦବ। ପିଲାମାନେ ଶୋଇବାକୁ ବାଟ ପାଉନାହାନ୍ତି, ଠକ୍ ଠାକ୍ ଶୋଇ ମୁଡ଼ୁ। ଟ୍ରେଣ୍ଡ ବଦଳି ଗଲାଣି। ଏବେ ଯଦି ପିଲାମାନେ ନ ଶୋଇ ଅଝଟ କରୁଛନ୍ତି, ମାଆ ମାନେ ତାଙ୍କୁ ଡରଉଛନ୍ତି, ଶୋଇ ଯାରେ ଧନ ନହେଲେ ରାନୀ ପଣ୍ଡା ଆସିବ ତ ଗାଲକୁ କାମୁଡ଼ି ଦବ। ପିଲାମାନେ ଶୋଇବାକୁ ବାଟ ପାଉନାହାନ୍ତି, ଠକ୍ ଠାକ୍ ଶୋଇ ମୁଡ଼ୁ। ଟ୍ରେଣ୍ଡ ବଦଳି ଗଲାଣି। ଏବେ ଯଦି ପିଲାମାନେ ନ ଶୋଇ ଅଝଟ କରୁଛନ୍ତି, ମାଆ ମାନେ ତାଙ୍କୁ ଡରଉଛନ୍ତି, ଶୋଇ ଯାରେ ଧନ ନହେଲେ ରାନୀ ପଣ୍ଡା ଆସିବ ତ ଗାଲକୁ କାମୁଡ଼ି ଦବ। ପିଲାମାନେ ଶୋଇବାକୁ ବାଟ ପାଉନାହାନ୍ତି, ଠକ୍ ଠାକ୍। ଟ୍ରେଣ୍ଡ ବଦଳି ଗଲାଣି। ଏବେ ଯଦି ପିଲାମାନେ ନ ଶୋଇ ଅଝଟ କରୁଛନ୍ତି, ମାଆ ମାନେ ତାଙ୍କୁ ଡରଉଛନ୍ତି, ଶୋଇ ଯାରେ ଧନ ନହେଲେ ରାନୀ ପଣ୍ଡା ଆସିବ ତ ଗାଲକୁ କାମୁଡ଼ି ଦବ। ପିଲାମାନେ ଶୋଇବାକୁ ବାଟ ପାଉନାହାନ୍ତି, ଠକ୍ ଠାକ୍ ଶୋଇ ମୁଡ଼ୁ। ଟ୍ରେଣ୍ଡ ବଦଳି ଗଲାଣି। ଏବେ ଯଦି ପିଲାମାନେ ନ ଶୋଇ ଅଝଟ କରୁଛନ୍ତି, ମାଆ ମାନେ ତାଙ୍କୁ ଡରଉଛନ୍ତି, ଶୋଇ ଯାରେ ଧନ ନହେଲେ ରାନୀ ପଣ୍ଡା ଆସିବ ତ ଗାଲକୁ କାମୁଡ଼ି ଦବ। ପିଲାମାନେ ଶୋଇବାକୁ ବାଟ ପାଉନାହାନ୍ତି, ଠକ୍ ଠାକ୍ ଶୋଇ ମୁଡ଼ୁ।